କିଏ କେଉଁଠି କ'ଣ କରିଥିବ କିଏ କହିବ? ମୁଁ ପରା କହିଲି 18 ନଳା ପୁରୀରେ, ସେଠି ଏତେ ନଳା, କିଏ କେତେବେଳେ କେଉଁଠି ବୁଡ଼ିକି ବାହାରିଛି ମୁଁ କେମିତି କହିବି? କେତେ ଲିକ୍ ତା'ର ଅଛି କି ସେଣ୍ଟର ତା'ର ମୁଁ ଜାଣିପାରୁନି। ମୁଁ ଭାବିଥିଲି ପୁରୀ ଗଲାବେଳୁ 18 ନଳା, ଆଏ ମୁଁ ତ ଯାହା ଦେଖିଲାଣି କେତେ ନଳା ତା'ର କି ସୀମା ନାହିଁ, ତା ଭିତରେ କେତେ ନେତା ପଶିଛନ୍ତି, କେତେ IAS IPS, ତା ନହେଲେ 4 ବର୍ଷରେ ସେ ଯାହା ସମ୍ପତ୍ତି କରିଛି ଟାଟା ବିର୍ଲା କରିପାରିବେନି, ଆଦାନୀ ଆମାନୀ ବି କରିପାରିବେନି। ସେ ଯାହା ହଉ ମାନିବାକୁ ପଡ଼ିବ ତାକୁ, ତା ନେତୃତ୍ୱ ଏତେ ଲୋକ ଗ୍ରହଣ କରିଛନ୍ତି, ଆରେ ବାପରେ, ମୁଁ ତାକୁ ଧନ୍ୟବାଦ ଦେଉଛି ଏବଂ କଡ଼ାକଡ଼ି ସରକାର କେସ୍ କରିଛି, ଧନ୍ୟବାଦ, କଡ଼ାକଡ଼ି ଯାଞ୍ଚ କରାଯାଉ କେଉଁ ଦଳର ନେତା କିଏ ଅଛନ୍ତି, କିଏ କେତେ ବାଟ ଯାଇଛନ୍ତି ଏବଂ କେଉଁ IAS IPS ଇଞ୍ଜିନିୟର ଡାକ୍ତର ଶିଳ୍ପପତି ସବୁ ଅଛନ୍ତି, ସମସ୍ତଙ୍କୁ ଗୋଟେ